ଜୟ ଜଗନ୍ନାଥ ସାଙ୍ଗମାନେ, ଆସ ବୁଲିଯିବା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରକୁ। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଜାଗା ନା, ପୁରା ମନ ବହୁତ ମୁଗ୍ଧ ହେଇଗଲା ଦେଖିକି ଠାକୁରଙ୍କୁ। ଆପଣମାନେ ବି ଥରେ ଏଠିକି ଆସନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ ଚାଲିଯିବ। ଥରେ ପ୍ରଭୁଙ୍କୁ ଦର୍ଶନ ମିଳିଯାଉ, ଆପଣମାନଙ୍କ ମନରେ ଯେତେ କଷ୍ଟ ଅଛି ସବୁ କିଛି ଦୂରେଇଯିବ। ବହୁତ ଏତେ ସୁନ୍ଦର ଜାଗା, ଏତେ ସାରା ବି ବହୁତ ସାରା ଲୋକ ଆସିଥିଲେ ସେଠିକି। ବହୁତ ସାରା ଲୋକ ଆସିଥିଲେ। ଠାକୁରଙ୍କୁ ଦର୍ଶନ କଲି, ଚାରିଆଡ଼େ ଠାକୁରଙ୍କର କାରୁକାର୍ଯ୍ୟ ସବୁ ଦେଖିଲି, ଭଲ ଲାଗିଲା। ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ଓକେ।